କାରଣରା ଏ ସମସ୍ତ ଗ୍ରାମରେ ବିଜେ ଠାକୁର ଗୋଟିଏ ସ୍ଥାନରେ ବିଳୟ ହୋଇ এই ଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯାତ୍ରା ହେଉଛି ଯେଉଁ ନାଟକ ପରିଚାଳନା ହେଉଛି ନାଟକ ହେଉଛି ଆମ ଭିତରେ ଭାଇଚାରା ସଦ୍ଭାବ ସାମାଜିକ ସଦ୍ଭାବ ପ୍ରତିଷ୍ଠା କରିବା ଏବଂ ଆଞ୍ଚଳିକ ସମନ୍ୱୟ ରକ୍ଷା କରିବା ପାଇଁ ବୋଲି ଯାତ୍ରା ଅନୁଷ୍ଠିତ ହେଉଛି। ଏ ଯାତ୍ରା ମାଧ୍ୟମରେ ଭାଇଚାରା ସୃଷ୍ଟି ହେଇପାରୁଛି। ତେଣୁ ସମସ୍ତେ ସମସ୍ତଙ୍କୁ ଆମ ଗାଁ ତରଫରୁ ମୁଁ ଏଥିରୁ ଅନୁରୋଧ କରିବି ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ କରିବା ସଙ୍ଗେ ସଙ୍ଗେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି ତୁରନ୍ତ ଆମ ପରିଚାଳନା କମିଟି ଭିତରେ ସୂଚନା ଦେବେ, ତାର ଆଶୁ ସମାଧାନ ମଧ୍ୟ କରାଯିବ। ତେଣୁ ସମସ୍ତଙ୍କର ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବର୍ଷା ପଳେଇଲା ଆମ ଯାତ୍ରା କମିଟିର ଅନୁରୋଧ ଉକ୍ତ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପିତବାସ ଜେନା ଆଜିର ଏହି ମଞ୍ଚର ଶେଷ ବକ୍ତା ଭାବେ କିଛି ବକ୍ତବ୍ୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଜିର ଶୁଭ ରଜନୀ ଯେଉଁ ଦୋଳଯାତ୍ରା ଉତ୍ସବ ଆମର ଗାଁରେ ପାରମ୍ପରିକ ଓ ଆବାହନ କାଳରୁ ଯାତ୍ରା ଚାଲୁ ରହିଛି। ପିଢ଼ି କି ପିଢ଼ି ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ସମ୍ପାଦନ କରନ୍ତି ଏବଂ ଆଜିକାର ଯେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି ସେଇ ନାଟକର ବା ସେଇ ନାଟକ ପରିଚାଳନା କରିବା ପାଇଁ ଆମର ଯେଉଁ ଗ୍ରାମ୍ୟ ପରିଚାଳନା କମିଟି ତଥା ସଭାପତି ସମ୍ପାଦକ ଏବଂ ଆମର କମିଟିଭୁକ୍ତ ଯେଉଁ ସାମୂହିକ ଭାବରେ ଗାଁର ଯାତ୍ରାକୁ ସାମୂହିକ ଭାବରେ ନିର୍ଣ୍ଣୟ କରି ନେଇଛନ୍ତି। ତେଣୁ ମୁଁ ତାଙ୍କୁ ଏ ଗାଁ ତରଫରୁ ତଥା ଆଜିର ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଣୁ ଏ ଦୋଳଯାତ୍ରା ଏକ ଆମର ଗାଁର ଗୋଟେ ପାରମ୍ପରିକ ରୀତି। ତେଣୁ ଆଗକୁ ଯେଉଁ ଉତ୍ସବ ଏ ଉତ୍ସବକୁ ଉପଭୋଗ କରିବାକୁ ଆସିଛନ୍ତି ଦୂର ଦୂରାନ୍ତରୁ ଏବଂ ଗ୍ରାମରୁ ସେମାନଙ୍କୁ ମୁଁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବେ ଏବଂ ଆମର ଗୋଟିଏ ଭାଗବତ